ଆସ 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 ପିଲାମାନେ ଏଠି ଏଇଟା କୋଉ ବ୍ଲକ ସୋରଡ଼ା ଏଇଟା ମୋହନା ରାସ୍ତା ସ୍କୁଲ ଯାଉଛ ସେ ପିଲାଟା ଛୋଟ ପୁଅଟା ପଢୁଛି ହଁ କାନ୍ଦୁଛି କ'ଣ ନାଇଁ ନାଇଁ ଗାଡ଼ିରେ ବସିକି ନେଇଦେବି ଏ ଦେଖ ପାହାଡ଼ ଏରିଆ ଦେଖୁଛ ପୁରା ଜଙ୍ଗଲ ଥଣ୍ଡା ଲାଗୁଛି ନା ହଁ ମୋହନା ଏପଟେ ଏପଟେ ବଡ଼ଗଡ଼ ସୋରଡ଼ା ଓହୋ ହୋ ହୋ ମୋବାଇଲ ଚାଲୁଛି ତମ ଜାଗାରେ ହଁ ହେଲା ଚକୋଲେଟ୍ ଖାଉ ସ୍କୁଲ ଯିବୁ ତ କାନ୍ଦିବୁନୁ ହଁ କେତେ ପଢୁଛୁ ହଉ ହଉ ସ୍କୁଲ ସବୁଦିନ ଚାଲି ଚାଲି ଯାଉଛ ରୁଟ୍ରେ ବସ୍ ଆସୁନି ଏତେ ଲେଟ୍ରେ କ'ଣ ଯାଉଛ ସାର୍ ଏବେ ଗଲେ ପାଠ ପଢ଼ଉଛନ୍ତି ଖାଇବା ଦେଉଛନ୍ତି ହଁ ହଉ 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 ଏ ହେଉଛି ଆଦିବାସୀ ଏରିଆ ଗଞ୍ଜାମ ଆଉ ଗଜପତି ସୀମାନ୍ତରେ ଅବସ୍ଥିତ ଗାଁ ନା କ'ଣ ବେସରବଟା ଗାଁ ନା ଯେଉଁ ବେସରବଟା ହଁ ଏପଟେ ମୋହନା ରାସ୍ତା ଗଜପତି କି ଏପଟେ ଜିରାଙ୍ଗ ବି ରାସ୍ତା ଅଛି ହଉ ଠିକ୍ ଅଛି ମକା ଚାଷ ହେଉଛି